ନିଶ୍ଚୟ ଆମେ ଯେହେତୁ ସେଠି ଅପ୍ ଆଉ ଡାଉନ୍ ଲାଇନ୍ ବହୁତ ବ୍ଲକ୍ ଅଛି, ଆମେ ଚେଷ୍ଟା କରୁଛୁ କେମିତି ଗୋଟେ ଲାଇନ୍କୁ ଆଗ ଆମେ କ୍ଲିୟର୍ କରିପାରିବୁ। ସେଥିରେ କିଛି ଟ୍ରେନ୍ ପାଇଁ ଆମେ ଆଟଲିଷ୍ଟ ପାଥ୍ କ୍ରିଏଟ୍ କରିପାରିବୁ, ଆଉ କ୍ରେନ୍ ଆମର ଯଦି ପହଞ୍ଚିପାରିବ ସେଠି ଆମେ ଇମିଡ଼ିଏଟ୍ଲି ସେଟା ବି ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିପାରିବୁ। ଆମର ମେନ୍ ଫୋକସ୍ ରହୁଛି ଆମେ କେମିତି ଟ୍ରାକ୍କୁ କ୍ଲିୟର୍ କରିପାରିବୁ। ମେନ୍ ଆଗ ଆମେ ସକାଳୁ ଟ୍ରାଏ କଲୁ କେମିତି ଆମେ ହ୍ୟୁମାନ୍ ରେସ୍କ୍ୟୁଟା ଜଲ୍ଦି କରିପାରିବୁ, ତାପରେ ଏବେ ଆମେ ଚେଷ୍ଟା କରୁଛୁ ଆମର ନିଜର ଟ୍ରେନ୍କୁ କେମିତି ସେଠି ଖାଲି କରିପାରିବୁ, ଟ୍ରାକ୍ଟାକୁ ଫିଟ୍ ଦେଇପାରିବୁ। ସେଥିପାଇଁ ଆମର କ୍ୟାନସେଲେସନ୍ ଅଫ୍ ଟ୍ରେନ୍ସ ହେଇଛି କିଛିଟା, ପାଖାପାଖି 12ଟି ଟ୍ରେନ୍ ଆମର କ୍ୟାନସେଲ୍ ହେଇଛି। କିଛିଟା ଟ୍ରେନ୍ ତା ଭିତରୁ କଟକ ଭଦ୍ରକ, ଭୁବନେଶ୍ୱର ବରହମପୁର, ଭୁବନେଶ୍ୱର ବାଲେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ଶାଲିମାର ପୁରୀ, ଏଇଟା ସବୁ ଆମେ ସେୟାର କରୁଛୁ ପବ୍ଲିକକୁ ଆପଣମାନଙ୍କ ମଧ୍ୟରେ। ସର୍ଟ ଟର୍ମିନେସନ୍ ଅଫ୍ ଟ୍ରେନ୍ସ କିଛିଟା ହେଇଛି, ଡାଇଭର୍ସନ୍ ଅଫ୍ ଟ୍ରେନ୍ସ 12ଟି ଟ୍ରେନ୍ ପ୍ଲସ୍ 4ଟି ଏବେ ଆସିଛି, 16ଟି ଟ୍ରେନ୍ ଟୋଟାଲ୍ ଆମେ ଡାଇଭର୍ଟ କରୁଛୁ। ଯେଉଁଟା ହାୱଡ଼ା ତରଫରୁ ଆସୁଥିଲା ଆମେ ତାକୁ ସମ୍ବଲପୁର ଥ୍ରୁରେ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛୁ। ତଳୁ ବି ଯେଉଁ ଟ୍ରେନ୍ ଆସୁଥିଲା ସେଗୁଡ଼ାକ ସବୁ ଆମେ ସମ୍ବଲପୁର ଥ୍ରୁରେ ଡାଇଭର୍ଟ କରୁଛୁ। 16ଟି ଟ୍ରେନ୍ ଟୋଟାଲ୍ ଡାଇଭର୍ଟ ହେଉଛି ଏବେ ପାଇଁ। ଆମଠି ଯାହା ଇନଫର୍ମେସନ୍ ଅଛି, 2ଟି ଡେଥ୍ ହେଇଛି ଅନଫର୍ଚୁନେଟଲି, 2 ଜଣ ସିରିୟସ୍ଲି ଇଞ୍ଜୋର୍ଡ଼ ହେଇଛନ୍ତି, ସେମାନେ ଆଡମିଟେଡ଼ ହେଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆମେ ରେସ୍କ୍ୟୁ ଅପରେସନ୍ ଯେହେତୁ ଚାଲିଛି ତେଣୁ ଆମେ ଆଉ ଫର୍ଦର ଇନଫର୍ମେସନ୍ ଆସିଲା 5 ଲାକ୍ସ ଆନାଉନ୍ସ କରିଛନ୍ତି, ଯେଉଁଟାକି ଆକ୍ଚୁଆଲି 50,000 ଆମ ପାଖରେ ଯେଉଁଟା ପାୱାର ଥାଏ, ମିନିଷ୍ଟର ନିଜେ 5 ଲାକ୍ସ ନେକ୍ସଟ ଟୁ କିନ୍ ଅଫ୍ ଡେଥ୍ ଯାହାର 1 ଲାକ୍ କରିଛନ୍ତି ସିରିୟସ୍ ଇଞ୍ଜୁରି ପାଇଁ, ଆଉ 25,000 କରିଛନ୍ତି ମାଇନର ଇଞ୍ଜୁରି ପାଇଁ। ଆମର ଇନଭେଷ୍ଟିଗେଟିଭ୍ ଟିମ୍ ଏବେ ସେଥିରେ ଲାଗିଯିବ, ସେଟା ରେଷ୍ଟ ଆସ୍ୟୁର୍ଡ଼ ଆମେ ତା'ର ଆକ୍ଚୁଆଲ ରିଜନ୍କୁ କାଢ଼ିକି ହିଁ ରହିବୁ, ଆମର ସିଷ୍ଟମ୍ ସେମିତି ହିଁ ଫଙ୍କସନ୍ କରେ। ଏବେ ପାଇଁ ଆମ ପାଖରେ ପ୍ରିଲିମିନାରୀ ରିପୋର୍ଟ ଆସିଲା ପରେ ହିଁ ଆମେ ଆପଣଙ୍କୁ କିଛି ଜଣେଇବା। ନିଶ୍ଚୟ ଆମେ ଯେଉଁଠି ଷ୍ଟାଣ୍ଡାର୍ଡ଼ ପାସେଞ୍ଜର୍ସ ଅଛନ୍ତି, ଯେହେତୁ ଏଇଟା ମାଲବାହୀ ଟ୍ରେନ୍, ସେଇଠି ତ ଯାତ୍ରୀମାନେ ନାହାନ୍ତି, ତା ପୂର୍ବ ଷ୍ଟେସନ୍ରେ ଯେଉଁଠି କଣ୍ଟ୍ରୋଲ୍ ହେଇଛି ଟ୍ରେନ୍, ସେଠି ଆମେ କ୍ୟାଟରିଂ ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ। ବସ୍ରେ ଯାତ୍ରୀମାନଙ୍କୁ ସେଇଠୁ ଆଣିବା ପାଇଁ ସେସବୁ ସୁବିଧା ବି ଆମେ ଆରମ୍ଭ କରିଦେଲୁଣି, ପ୍ଲାନ୍ କଲୁଣି। ଧୀରେ ଧୀରେ ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ଆସିବ, ମିନିଟ୍ ଟୁ ମିନିଟ୍ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।